ଲୋକ ଦେଖିଲେ, ତାକୁ ଭିକ୍ଷା କଲେ। କହିଲେ, ବାବୁରେ, କ'ଣ ଖାଇବାକୁ ଦେବେ? ସେ କହିଲା, ଆଜ୍ଞା, ମୁଁ ତ ଗରିବ ଲୋକ, ମୋ ଘରେ କ'ଣ ଅଛି? ଆରେ, ଯାହା ଅଛି ଦେ। ସାଧୁ ତା ଘରୁ ଅନ୍ନ ଗ୍ରହଣ କଲେ। ସାଧୁଙ୍କର ଗୋଟେ ଧର୍ମ, ଯାହା ଘରୁ ଅନ୍ନ ଗ୍ରହଣ କରିବେ ତାକୁ କିଛି ନା କିଛି ଦେଇକି ଯିବେ। ସେ କେବେ ଋଣୀ ହେବେନି। ଆଶୀର୍ବାଦ କରିବେ, ଭଗବାନ ପାଖରେ ପ୍ରାର୍ଥନା କରିବେ, କିଛି ତାକୁ ଉପଦେଶ ଦେବେ। ତାକୁ ପଚାରିଲେ, ବାପା, କରୁଛ କ'ଣ? କହିଲା, ଆଜ୍ଞା, ମୁଁ ଗରିବ ଲୋକ, କ'ଣ ଏଇ ଶୁଖିଲା ଜାଳ, ଜାଳେଣୀ କାଠ ନେଇକି ବିକୁଛି। ଜଙ୍ଗଲରେ ଯେହେତୁ ଘର କରିକି ଅଛି, ନେଇକି ବିକୁଛି, ସେଥିରୁ 2 ପଇସା ଆସିଲେ ମୋ ପରିବାର ଚଳଉଛି। କହିଲା, ଆଉ ଟିକେ ଆଗକୁ ଯାଆନ୍ତୁନି। କହିଲା, ଆଜ୍ଞା, ଆଗକୁ ଯିବି? କ'ଣ, ଆଉ ଟିକେ ଆଗକୁ ଯିବୁ ନା ଆଉ। ଯଦି ଟିକେ ଆଗକୁ ଗଲା, ଦେଖିଲା ଖାଲି ଚନ୍ଦନ ବଣ। ସେ କେବେ ଯାଇନଥିଲା ଆଗକୁ। କହିଲା, ଆରେ, ଚନ୍ଦନ କାଠ ଚିହ୍ନି ଦେଲା। ସେଇଥିରୁ ଖଣ୍ଡେ ଖଣ୍ଡେ କାଟିକି ଆଣିକି ବିକିକିରି ରୋଜଗାର କଲା। ପଇସା, ଅଧିକ ପଇସା ହେଲା। ଆଉ ଟିକେ ଭଲରେ ଚଳିଲା, ସୁସ୍ଥରେ ଚଳିଲା। ଓହ, ବଢ଼ିଆ ଆରାମସେ ଚଳିଲା। ଚନ୍ଦନ କାଠର ଦାମ। କିଛି ଦିନ ପରେ ସାଧୁ ସେଇ ବାଟେ ଆସିଲେ, ପୁଣି ଭେଟ ହେଲେ। କହିଲେ, ବାପା, କେମିତି ଅଛି? କହିଲେ, ଆଜ୍ଞା, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ କୃପାରୁ, ଆପଣଙ୍କ ଉପଦେଶରୁ ଭଲରେ ଅଛି, ବହୁତ ଭଲରେ ଅଛି। କହିଲେ, କେମିତି? କହିଲେ, ଆପଣ ଯେଉଁ କହିଲେ ଟିକେ ଆଗକୁ ଯା, ମୁଁ ଆଗକୁ ଗଲେ ଦେଖିଲି ଚନ୍ଦନ କାଠ, ଚନ୍ଦନ ବଣ।